ଦେଶର ଅଦିତୀୟ ଜନନେତା ନରେନ୍ଦ୍ର ମୋଦିଙ୍କ ଉପରେ ଭାରତର ଗରିବ ଲୋକଙ୍କର ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଅଛି, ଇନ୍ଦ୍ର ଭଗବାନଙ୍କର ବି ଅଛି। ଦୁଇ ଦିନ ପୂର୍ବରୁ ବର୍ଷା ହେଲାବେଳେ ହିନ୍ଦୋଳରେ ଚିନ୍ତା ଥିଲା କେମିତି ହବ, କେଉଁଠି ବି ଲାଗିପାରିବନି। ଗତ ସନ୍ଧ୍ୟାବେଳେ ଗୋଟିଏ ମତ ଆସିଲା, ହୁଏତ କାର୍ଯ୍ୟକ୍ରମକୁ ବର୍ଷା ଦିନ ପର ପର୍ଯ୍ୟନ୍ତ ସ୍ଥଗିତ କରିଦେବା। କିନ୍ତୁ ଦେଖନ୍ତୁ ଏଇଠି ଯେତେବେଳେ ଆମର ସେ ଭାଇଙ୍କ ନାଁ କ'ଣ, ଅମର ଭାଇ, ଅମର ଭାଇଟି ଗୋଟେ ଦୈନିକ ଯୋଜନା। ସକାଳେ ଯେତେବେଳେ ମୁଁ ପଚାରିଲି ସୁନୀଲ ଭାଇଙ୍କୁ, ସୁନୀଲ ବାବୁ କାଲି ରାତିରେ, ସୁନୀଲ ବାବୁ ମଞ୍ଚ ହେଇଯାଇଥିବ, ହେଇପାରିବ ନା ରଦ୍ଦ କରିବା, କାହିଁ ଏବେ ଘର ମିଳିଗଲା, ଆମର ସଂଯୁକ୍ତ ମୋର୍ଚ୍ଚାରେ ମଞ୍ଚରେ ଯେତିକି ଲୋକ ବସିଥାନ୍ତେ ସେତିକି ମଞ୍ଚ ପାଇଁ ଗୋଟେ ଘର ଅଛି, ଆମେ କରିଦେବା। ଏଠି ଆସିଲା ବେଳେ ଅମର ଭାଇ ମୋତେ ଆଦର କରିକି ସମ୍ମାନ କରିଲେ। ମୁଁ ପଚାରିଲି ଅମର ଭାଇ ଏଇଟା କ'ଣ, ସେ କହିଲେ ଜଣା ନାହିଁ, କହିଲେ ଏଇଟା ମାଙ୍କ ଇଚ୍ଛା। ମୁଁ କ'ଣ ମନଉଥିଲି, କହିଲେ ମା ଭୈରବୀଙ୍କର ଯାହା ଇଚ୍ଛା ତାହା ବନି ଚାଲିଛି, ମୋର ପୁରା ବିଶ୍ୱାସ ଇଏ ଦୈନିକ ଆମ ଓଡ଼ିଶାରେ ଆରମ୍ଭ ହେଇଯାଇଛି, ନରେନ୍ଦ୍ର ମୋଦିଙ୍କର ହାତ ମୁଠା ଚାଲ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ତ ପଚାରିବା ପାଇଁ ଗୋଟିଏ କଥା ଅଛି, ସେଥିରେ ପଚାରିଥିଲି, ଅସ୍ୱସ୍ଥ ହେଇକି ଯିବି। ସଂଯୁକ୍ତ ମୋର୍ଚ୍ଚାର ସବୁ ବନ୍ଧୁମାନେ ଏଠି ଅଛନ୍ତି, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଆଦିବାସୀ ମୋର୍ଚ୍ଚା, ଦଳିତ ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ଅଳ୍ପ ସଂଖ୍ୟକ ମୋର୍ଚ୍ଚାର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ମଣ୍ଡଳର ନେତୃତ୍ୱ ଏଠି ଉପସ୍ଥିତ ଅଛି। ଆମ ପାଖରେ ଗୋଟିଏ କାମ, ଆଜି ଦେଶର ପ୍ରଧାନମନ୍ତ୍ରୀ ଆମ ଦଳର ନେତା ନରେନ୍ଦ୍ର ମୋଦି କେବଳ ଭାରତର ନେତା ହୋଇକି ରହିନାହାନ୍ତି, ଆଜି ସେ ବିଶ୍ୱର ଗରିବ ଲୋକମାନଙ୍କର ଅଦ୍ୱିତୀୟ ଜନନେତା ହୋଇକି ଅଛନ୍ତି। ବିଶ୍ୱ ଆଜି ନରେନ୍ଦ୍ର ମୋଦିଙ୍କୁ ଭରସା କରୁଛି। ଯେତେ ଶକ୍ତିଶାଳୀ ଆମେରିକା ଭଳିଆ ଦେଶ ହଉ କିମ୍ବା ପାପୁଆ ନିୟୁଗିନି ଭଳିଆ ଛୋଟ ଦେଶ ହଉ, ଯେଉଁଠିକି ନରେନ୍ଦ୍ର ମୋଦି ଯାଉଛନ୍ତି ଆଦର ସମ୍ମାନ ଶ୍ରଦ୍ଧା ବଢ଼ୁଛି। ବନ୍ଧୁଗଣ, ଏ ଆଦର ସମ୍ମାନ ନରେନ୍ଦ୍ର ମୋଦିଙ୍କର ନୁହେଁ, ଏ ଆଦର ସମ୍ମାନ 140 କୋଟି ଭାରତୀୟଙ୍କର, ଆମ ସମସ୍ତଙ୍କର। ମା ନାଧରା